ଦେଖନ୍ତୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଅଭାବ ଆହ୍ୱାନ ଦେଇଛନ୍ତି ସମଗ୍ର ଭାରତବର୍ଷରେ ପ୍ରତି ଗାଁରେ କିଭଳି ଭାବରେ ମୋ ମାଟି ମୋ ଦେଶ ପ୍ରୋଗ୍ରାମ କାର୍ଯ୍ୟକାରୀ ହେବ ଏବଂ ପ୍ରତି ଗାଁରୁ ଆମେ ଦେଶକୁ ଭଲ ପାଉଛେ ମୋ ମାଟିକୁ ଭଲ ପାଉଛି ଏଇ ଆଧାରକୁ ନେଇକରି ସେଠି ମାଟି ସଂଗ୍ରହ ହେବ ଏବଂ ଅଗଷ୍ଟ 9 ଭାରତ ଛାଡ଼ ଆନ୍ଦୋଳନର ଯେଉଁ ଅୟମ ଆରମ୍ଭ ହୋଇଥିଲା ସେଇଦିନଠୁ 15 ତାରିଖ ପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଏ ପ୍ରତି ଶକ୍ତି କେନ୍ଦ୍ରରୁ ଆମେ ମାଟି ସଂଗ୍ରହ କରିବୁ ଏବଂ 16 ତାରିଖ ଦିନ ଏ ମାଟିକି ବ୍ଲକ ସ୍ତର ପର୍ଯ୍ୟନ୍ତ ଅଣାଯିବ ଏବଂ ବ୍ଲକ ସ୍ତରରୁ ତାପରେ ଇଏ ମାଟିକି ପଠାଯିବ ଆମର ଦିଲ୍ଲୀର କର୍ତ୍ତବ୍ୟପଥକୁ ଏବଂ ସମଗ୍ର ଭାରତବର୍ଷର ଲୋକମାନଙ୍କ ଭିତରେ ଗୋଟିଏ ରାଷ୍ଟ୍ରବାଦୀ ବିଚାରଧାରା ଦେଶକୁ ଭଲ ପାଇବାର ଚିନ୍ତା ଏଇ କଥାଟିକି କରାଯିବା ପାଇଁ ଆଜିର ପ୍ରମୁଖ ଆଲୋଚନା ଥିଲା। ତା ସହିତ ଏଇ ସମୟସୀମା ଭିତରେ ସ୍ୱାଧୀନତା ଦିବସ ପୂର୍ବରୁ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ଇଏ ମଧ୍ୟ 13, 14, 15 3 ଦିନ ଧରିକି ଚାଲିବ। ତା ସହିତ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ସମ୍ପର୍କ ଅଭିଯାନକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ ପ୍ରତି ଘରକୁ ଘର ଯାଇ ଏଇ 9 ବର୍ଷରୁ ଉର୍ଦ୍ଧ୍ୱ ଶାସନ ଭିତରେ କିଭଳି ଗରିବ ଲୋକର ପ୍ରାଥମିକ ମୌଳିକ ସୁବିଧା ଗୁଡ଼ିକ ପୂରଣ କରାଯାଇପାରିଛି ଖାଦ୍ୟ ବସ୍ତ୍ର ବାସଗୃହ ବିଜୁଳି ପାଇଖାନା ବାର୍ଦ୍ଧକ୍ୟ ଭତ୍ତା ବିଧବା ଭତ୍ତା ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନରେ କିଭଳି ଭାବରେ ଲୋକମାନେ ସୁବିଧା ପାଇଛନ୍ତି ଚାଷୀମାନେ କୃଷକ ନିଧି ଯୋଜନାରେ କିଭଳି ଉପକୃତ ହେଉଛନ୍ତି ତା ସହିତ ଯୁବବର୍ଗ ହେଉ ମହିଳା ହୁଅନ୍ତୁ ଏମାନେ ମଧ୍ୟ କିଭଳି ଭାବରେ ଉପକୃତ ହୋଇଛନ୍ତି ଇଏ କଥାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପାର୍ଟିର ଏଠି ବିଭିନ୍ନ କାର୍ଯ୍ୟକ୍ରମ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ବିଶେଷ ଭାବରେ ଏଠି ବିଜୁ ଜନତା ଦଳର ଏଇ ଯେଉଁ ଦୀର୍ଘ 23 ବର୍ଷ ଧରିକି ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି ଇଏ ଦୁର୍ନୀତି ପଞ୍ଚାୟତଠୁ ସଚିବାଳୟ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି ସେଇ ଦୁର୍ନୀତି ବିରୁଦ୍ଧରେ ଭ୍ରଷ୍ଟାଚାର ବିରୁଦ୍ଧରେ ନାରୀ ନିର୍ଯାତନା ବିରୁଦ୍ଧରେ ଏବଂ ସ୍ଥାନୀୟ ସମସ୍ୟାକୁ ନେଇକରି କେଉଁଠି ଶିକ୍ଷକ ନାହାନ୍ତି କେଉଁଠି ଡାକ୍ତର ନାହାନ୍ତି ଏବଂ କେଉଁ ଜାଗାରେ ପ୍ରକୃତରେ ଲୋକମାନେ ତାର ସୁବିଧା ପାଇବା କଥା ଅଛି ଅନିୟମିତତା ହେଉଛି ତା ବିରୁଦ୍ଧରେ ଛୋଟ ଛୋଟ ଆନ୍ଦୋଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଗଲା। ମୋର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଗତ ଥର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯେଉଁ କଥା ରଖିଥିଲେ ମୋ ଦେଶ ମୋ ମାଟି ଯେଉଁ ଅଭିଯାନ ମୋ ମାଟି ମୋ ଦେଶ ଅଭିଯାନ ତାକୁ କିଭଳି ଭାବରେ ଜଗତସିଂହପୁର ଜିଲ୍ଲାରେ ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରାଯିବ ସେ ବାବଦରେ ବିସ୍ତୃତ ଭାବରେ ଆଜି ଜଗତସିଂହପୁର ଜିଲ୍ଲାର ଏଠି ବୈଠକ ଡକାଯାଇଥିଲା ତାକୁ କିଭଳି ଭାବରେ ସୁଚାରୁ ରୂପେ କରାଯିବ ପ୍ରତି ପଞ୍ଚାୟତର ପ୍ରତି ଗାଁରୁ ମାଟି ଆସିବ ବ୍ଲକ ପର୍ଯ୍ୟନ୍ତ ବ୍ଲକରୁ ଗୋଟିଏ ଜାଗାରେ ସେ ମାଟି ସବୁ ସଂଗ୍ରହ ହୋଇ ତାକୁ ଦିଲ୍ଲୀ ପଠାଯିବ ଏବଂ ପ୍ରତି ପଞ୍ଚାୟତରେ ଯେଉଁଠି ଆମର ବୀର ଯବାନମାନେ ଶହୀଦ ହୋଇଛନ୍ତି ବା ପୋଲିସରେ କାର୍ଯ୍ୟରତ ଥିବାବେଳେ ଶହୀଦ ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ସମ୍ମାନ ପ୍ରଦାନ କରାଯିବ ଏବଂ ପ୍ରତି ପଞ୍ଚାୟତରେ ଅମୃତ ବାଟିକା କରାଯିବ 75 ବର୍ଷ ପୂର୍ତ୍ତି ଅବସରରେ 75ଟି ଗଛ ଲାଗିବ ତାକୁ ଅମୃତ ବାଟିକା କରାଯିବ ଏବଂ ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ଯେଉଁ ଅମୃତ ମହୋତ୍ସବ ଚାଲିଥିଲା ତାର ଯେଉଁ ସମାପନ କାର୍ଯ୍ୟକ୍ରମ ହେବ ତାକୁ ଲକ୍ଷ୍ୟ କରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ସହିତ ଦଳର ସାଂଗଠନିକ କଥା ମଧ୍ୟ ଆଲୋଚନା ହେଲା କିଭଳି ଭାବରେ ଦଳ ତୃଣମୂଳ ସ୍ତରରୁ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାରେ ଆହୁରି ସୁଦୃଢ଼ ହେବ ତା ପାଇଁ ବିସ୍ତୃତ ଭାବେ ଆଲୋଚନା ହେଲା। ଆଜି ଏଠି ସବୁ ବିଧାନସଭାର ନେତୃତ୍ୱ ସବୁ ମଣ୍ଡଳ ସଭାପତି ଏବଂ ଜିଲ୍ଲା ପଦାଧିକାରୀ ମୋର୍ଚ୍ଚା ସଭାପତି ସମସ୍ତେ ଉପସ୍ଥିତ ଥିଲେ। ଯେଉଁ ଆଗାମୀ କାର୍ଯ୍ୟକ୍ରମ ତାର କାର୍ଯ୍ୟପନ୍ଥା ସ୍ଥିର କରାଗଲା ଏବଂ ତାକୁ ସୁଚାରୁ ରୂପେ କିଭଳି ଭାବେ ହେବ ସେଥିପ୍ରତି ବିସ୍ତୃତ ଭାବେ ଆଲୋଚନା କରାଗଲା।